ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଘରେ ଆଇସ୍କ୍ରିମ୍ ତିଆରି କରୁଛୁ। ସେଥିପାଇଁ ଆମେ ନଡ଼ିଆ, ଚିନି ଆଉ ସେଥିରେ କାଜୁ ଆଉ କ୍ଷୀର ପକେଇକିରି ଗ୍ରାଇଣ୍ଡରରେ ଭଲ ଭାବେ ପୁରା ପେଷ୍ଟ କରିଦେଲୁ। ମୁଁ ଆଣିଥିବା ଯେଉଁ ଆଇସ୍କ୍ରିମ୍ ଟ୍ରେଟା, ସେଥିରେ ଆମେ ଆଇସ୍କ୍ରିମ୍ କରିବା ପାଇଁ ଆଉ ପେଷ୍ଟରେ ଯେଉଁ ରଖିଥିଲୁ, ସେ ପେଷ୍ଟଟାକୁ ସମାନ ଭାବରେ ସେଥିରେ ପୂରେଇ ଦେଲୁ। ତା ପାଖରେ ଆମେ କାଜୁ ଖଣ୍ଡ ଖଣ୍ଡ ରଖିଛୁ। କାଜୁ ବଳି ପଡ଼ିଲା, ସେଥିରୁ ରଖିଛୁ, ସେଥିରୁ ଟିକେ ଟିକେ ଦେଇଦେବା କାଜୁ। ତାପରେ ଆମେ ଆମ କାଜୁ ଟିକେ ଟିକେ ସବୁଥିରେ ଦେଇଦେଲେ, ଅଣ୍ଟିଲାନି, ତଥାପି ଖଣ୍ଡେ ଦୁଇ ଖଣ୍ଡ ଲେଖା ଦେଇଦେଲୁ। ତାପରେ ଆମେ ବାଡ଼ିଟା ଲଗେଇ ଦେଇକି, ଆଇସ୍କ୍ରିମ୍ ଯେଉଁ ଟ୍ରେର ବାଡ଼ିଟା ଲଗେଇ ଦେଇକି ଫ୍ରିଜରେ ରଖିବା, ଅପେକ୍ଷା କରିବା କେବେ ଆମ ଆଇସ୍କ୍ରିମ୍ଟା ହେଉଛି। ଆମେ ଏଇକା ଫ୍ରିଜ୍ ଖୋଲିକିରି ଏ ଫ୍ରିଜ୍ ଭିତରେ ରଖିଦେଲୁ ଏ ଯେଉଁ ବରଫ ହେବା ପାଇଁ ମାନେ ହେଲା। ତାପରେ ଆମ ଏଇକା ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ତା ପୁରା ଆଇସ୍କ୍ରିମ୍ ଯେମିତି ବଜାରରେ ମିଳେ, ସେମିତି ସେପ୍ରେ ହେଇଯାଇଛି। ଟେଷ୍ଟଟା ଦେଖିବା, ଆଇସ୍କ୍ରିମ୍ ଟେଷ୍ଟଟା କେମିତି ଲାଗୁଛି। ତଥାପି ସିଏ ଏମିତି କ୍ଷୀର ନଡ଼ିଆ ପେଷ୍ଟ ଭଳିଆ ଲାଗୁଛି ଆଇସ୍କ୍ରିମ୍ଟା।